ସାଙ୍ଗ, ଆମ ଜୀବନ, ଜନ୍ମ, କର୍ମ ସବୁକିଛି ଭଗବାନଙ୍କ ଆଶୀର୍ବାଦରେ ଆମକୁ ମିଳିଥାଏ। ଆମେ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଭଗବାନ ଆମ ସାଙ୍ଗରେ ଥାଆନ୍ତି। ତାଙ୍କ ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ଥାଏ। ବେଳେବେଳେ ଆମେ ଭାବନ୍ତି ଭଗବାନ ମୋତେ ଭାରି କଷ୍ଟ ଦେଉଛନ୍ତି, ସେ ମୋତେ ବହୁତ ଦୁଃଖ ଦେଉଛନ୍ତି। ସେତେବେଳେ ଆମେ ଭାବିବା ଦରକାର ଯେ ଭଗବାନ ମୋ ସାଥିରେ ଅଛନ୍ତି ନା ନାହାନ୍ତି। ଆମେ କିପରି ଜାଣିବା ଭଗବାନ ମୋ ପାଖରେ ଅଛନ୍ତି ନା ନାହାନ୍ତି? ଭଗବାନଙ୍କ ଉପରେ ଗୋଟିଏ ସୁନ୍ଦର କାହାଣୀ ଧରି ଆପଣଙ୍କ ପାଖରେ ଉପସ୍ଥିତ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ, ଜୀବନର ଭଗବାନଙ୍କ ଉପସ୍ଥିତି ନିଶ୍ଚୟ ଜାଣିପାରିବ। ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ଲାଇଫ୍ର ପ୍ରକୃତ ଜ୍ଞାନ ଏବଂ କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜନ୍ମରୁ ଠିକ୍ କିଛି ସମୟ ପୂର୍ବରୁ ଗୋଟିଏ ଆତ୍ମା ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୋତେ ଆଉ ଜନ୍ମ ଦିଅନ୍ତୁ ନାହିଁ, କାରଣ ପୃଥିବୀରେ ବହୁତ ପ୍ରକାର ଖରାପ ଲୋକ ରୁହନ୍ତି, ମୁଁ ସେଠି ସେହି ଖରାପ ଲୋକଙ୍କ ମଧ୍ୟରେ ରହିପାରିବିନି। ଭଗବାନ କହିଲେ, ଜନ୍ମ ମୃତ୍ୟୁ ହେଉଛି ସଂସାରର ସବୁଠାରୁ ବଡ଼ ସତ୍ୟ, ତୁମକୁ ଜନ୍ମ ନେବା ପାଇଁ ପଡ଼ିବ। ଆତ୍ମାଟି କହିଲା, ମୁଁ ଏବେ ଶରୀର ରୂପ ନେବା ପାଇଁ ଯାଉଛି, ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ମୁଁ ମଧ୍ୟ ସେହି କଷ୍ଟ ଯନ୍ତ୍ରଣାରେ ସହିପାରିବି। ଭଗବାନ କହିଲେ, ଶରୀରରେ ସେତେବେଳେ ରୋଗ ହୋଇଥାଏ ଯେତେବେଳେ ତୁମେ କାହାକୁ କଷ୍ଟ ଦେଇଥାଅ। ଏମିତି ବହୁତ ପ୍ରକାର କଥା କହି ଭଗବାନ ସେହି ଆତ୍ମାକୁ ବୁଝାଇଲେ। ଶେଷରେ ଆତ୍ମାଟି ରାଜି ହେଲା ଜନ୍ମ ହେବା ପାଇଁ। କିନ୍ତୁ ଆତ୍ମାଟି ଭଗବାନଙ୍କ ପାଖରେ ଗୋଟିଏ ସର୍ତ୍ତ ରଖିଲା ଯେ, ହେ ପ୍ରଭୁ, ଆପଣ ଯଦି ମୋ ପାଖରେ ସର୍ବଦା ରହିବେ ତାହେଲେ ମୋତେ ଜନ୍ମ ଦିଅନ୍ତୁ। ଭଗବାନ ମଧ୍ୟ ଆତ୍ମାକୁ କଥା ଦେଲେ, ତୁମେ ଜନ୍ମ ହେବାଠାରୁ ତୁମ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତୁମ ପାଖରେ ରହିବି। ସେଇଠୁ ଆତ୍ମାଟି କହିଲା, ମୁଁ କିପରି ଜାଣିବି ଆପଣ ମୋ ସାଙ୍ଗରେ ଅଛନ୍ତି? ଭଗବାନ କହିଲେ, ମୁଁ ପୃଥିବୀ ପୃଷ୍ଠରେ ଅଦୃଶ୍ୟ ଭାବରେ ରହିବି, କିନ୍ତୁ ତୁମେ ଯେତେବେଳେ ତୁମ ଆଖି ବନ୍ଦ କରିବ ଦେଖିବ ଦୁଇଟି ପାଦ ଚିହ୍ନ, ଗୋଟିଏ ତୁମ ପାଦ ଚିହ୍ନ, ଗୋଟିଏ ମୋ ପାଦ ଚିହ୍ନ ଥିବ। ଏମିତି କଥା ଶୁଣି ଆତ୍ମାଟି ପ୍ରସ୍ତୁତ ହୁଏ ଜନ୍ମ ହେବା ପାଇଁ। କିଛି ସମୟ ପରେ ପିଲାଟି ଜନ୍ମ ହୁଏ। ଜନ୍ମ ହେବାଠାରୁ ପିଲାଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସଂସାରର ମୋହମାୟାରେ ଏମିତି ବାନ୍ଧି ହୋଇଗଲା ଯେ ଆଉ ଭଗବାନଙ୍କୁ ମନେ ପକାଇଲାନି। ସେ ଭଗବାନଙ୍କ କଥା ଦିନେ ବି ଚିନ୍ତା କଲା। ଯେତେବେଳେ ସେହି ଲୋକଟିର ମୃତ୍ୟୁ ସମୟ ପାଖେଇ ଆସିଲା, ସେତେବେଳେ ଭଗବାନଙ୍କ କଥା ତାର ମନେ ପଡ଼ିଲା। ଯେତେବେଳେ ସେ ଆଖି ବନ୍ଦ କରି ଦେଖିଲା, ଜନ୍ମଠାରୁ ତାକୁ ଦୁଇଟି ପାଦ ଚିହ୍ନ ଦେଖିଲା। କିନ୍ତୁ ଗୋଟିଏ କଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ, ଯେତେବେଳେ ଲୋକଟି ଅସୁବିଧା ସମୟରେ ଥିଲା ସେତେବେଳେ ମାତ୍ର ଗୋଟିଏ ପାଦ ଚିହ୍ନ ଥିଲା। ସେଇଠୁ ଲୋକଟି ଭଗବାନଙ୍କ ଉପରେ ରାଗିଗଲା, କହିଲା, ଆପଣ ଆପଣଙ୍କ କଥା ଜମା ରଖିନାହାନ୍ତି, ଯେତେବେଳେ ଜୀବନରେ ମୋର ଆପଣଙ୍କର ଆବଶ୍ୟକ ଥିଲା ସେତେବେଳେ ଆପଣ ମୋ ସାଙ୍ଗରେ ରହିଲେ ନାହିଁ, ବିପଦ ପରିସ୍ଥିତିରେ ମୋ ହାତ ଆପଣ ଛାଡ଼ିଦେଲେ। ଭଗବାନ କହିଲେ, ତୁମେ କିପରି ଜାଣିପାରୁଛ ଯେ ମୁଁ ଅସୁବିଧା ସମୟରେ ତୁମ ହାତ ଛାଡ଼ି ଦେଇଛି ବୋଲି? ଲୋକଟି କହିଲା, ଆପଣ ତ କହିଥିଲେ ସବୁବେଳେ ଦୁଇଟି ପାଦ ଚିହ୍ନ ତୁ ଦେଖିବୁ, ଗୋଟିଏ ମୋର, ଗୋଟିଏ ଆପଣଙ୍କର, ହେଲେ ମୋର ଅସୁବିଧା ସମୟରେ ମୁଁ ଖାଲି ଗୋଟିଏ ପାଦ ଚିହ୍ନ ଦେଖିପାରୁଛି। ଭଗବାନ ସ୍ମିତ ହାସ୍ୟ ଦେଇ କହିଲେ, ଆରେ, ଯେଉଁ ଗୋଟିଏ ପାଦ ଚିହ୍ନ ଦେଖୁଛୁ ସେଇଟା ମୋ ପାଦ ଚିହ୍ନ, ଯେତେବେଳେ ତୋର ଜୀବନର ଅସୁବିଧା ଆସୁଥିଲା ମୁଁ ତୋତେ କୋଳରେ ଧରି ଆଗକୁ ନେଇଯାଉଥିଲି, ମୁଁ ତୋତେ କୋଳରେ ଧରିଥିଲି ବୋଲି ତ ସେଇଠି ଯେଉଁ ପାଦ ଚିହ୍ନ ଆସୁଛି ସେଇଟା ମୋର ପାଦ ଚିହ୍ନ, ତୁ ମୋ କୋଳରେ ଥିଲୁ ତ ପାଦ ଚିହ୍ନ ସେଠି ଆସିବ କେବେ? ଆଜି ତୁ ଜୀବନରେ ଯାହା ପାଇଛୁ, ଯେଉଁଠି ପହଞ୍ଚିଛୁ, ସବୁ ମୋରି ଆଶୀର୍ବାଦ, ମୁଁ ସବୁବେଳେ ତୋ ସାଙ୍ଗରେ ଥିଲି, ସବୁଦିନ ପାଇଁ ତୋ ସାଙ୍ଗରେ ରହିବି। ଲୋକଟି ଏଥର ସବୁ କଥା ବୁଝିପାରିଲା ଏବଂ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲା। ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲୁ? ଆମେ ଜୀବନରେ ବହୁତ ଖରାପ ସମୟ ଆସିଥାଏ, ଖରାପ ସମୟ କିଛି ଦିନ ପରେ ଚାଲିଯାଇଥାଏ, ସେ ସମୟ କଥା ଟିକେ ଭାବନ୍ତୁ ତ। ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ କ'ଣ ସେ ଖରାପ ସମୟକୁ ଅତିବାହିତ କରି ଆଗକୁ ଆସିପାରିଥାନ୍ତୁ? ଆମେ ସମସ୍ତେ ପରମପିତାଙ୍କ ସନ୍ତାନ, ତାଙ୍କ ଆଶୀର୍ବାଦ ସବୁବେଳେ ଆମ ମୁଣ୍ଡ ଉପରେ ରହିଥାଏ। ଯେତେବେଳେ ଯାହା ଘଟଣା ଆମ ଜୀବନ ସହ ଗୋଟିଏ ଗୋଟିଏ କଥା ଭାବନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହୋଇଥିଲା ଭଲ ହୋଇଥିଲା,
ଯାହା ହେବ ଭଲ ହିଁ ହେବ। ସବୁ ଭଗବାନଙ୍କ ଆଶୀର୍ବାଦରେ ମୋ ସହିତ ଏ ଘଟଣା ଘଟି ଯାଇଛି। ଆଶା କରେ ମୋର ଏ କଥା ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିତୋଳିବ ଏବଂ ଭଗବାନ ଆମ ସାଙ୍ଗରେ ଅଛନ୍ତି ବୋଲି ବିଶ୍ୱାସ। ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଫେସବୁକ୍ ହ୍ୱାଟ୍ସଆପ୍ରେ ଏ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନ ପାଇଁ ପ୍ରେରଣାର ମାର୍ଗ ହୁଅନ୍ତୁ। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ପାଇବା ପାଇଁ ଏଭଳି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସତ୍ୟ ମୋଟିଭେସନାଲ ଚ୍ୟାନେଲକୁ ସବୁବେଳେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଲଭ୍ ୟୁ ଅଲ୍। ଜୟ ଗୁରୁ। ଜୟ ଜଗନ୍ନାଥ।